ହରି ଓମ୍, ନମସ୍କାର। 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପୁଣ୍ୟ ପବିତ୍ର ବାରାଣସୀ ସ୍ଥିତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର ପ୍ରାଙ୍ଗଣରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ଅନୁଷ୍ଠିତ ହୋଇଯାଇଅଛି। 2018 ମସିହାରେ 11 ଲକ୍ଷ ସଂଖ୍ୟକ ଜପ ଲକ୍ଷ୍ୟରେ ଆରମ୍ଭ ହୋଇ 2022ରେ 1 କୋଟି ଓ ବର୍ତ୍ତମାନ 108 କୋଟି ଜପ ଲକ୍ଷ୍ୟ ଅନ୍ତର୍ଗତ 3 କୋଟି ଜପ ପୂର୍ଣ୍ଣ ହୋଇ ଏହାର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ରୁଦ୍ରଯଜ୍ଞ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିଓମ, ପ୍ରଣାମ। ଆମର 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଉତ୍ତରପ୍ରଦେଶ ବାରାଣାସୀ ସ୍ଥିତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧା ସହ ଆୟୋଜିତ ହୋଇଥିଲା। ଆମର ରାୟଗଡ଼ା ଜିଲ୍ଲାରେ ଅନେକ ଗ୍ରାମରୁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ଅବଦାନ ଏବଂ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶରେ ମଧ୍ୟ 5000ରୁ ଉର୍ଦ୍ଧ୍ୱ ସାଧକ ଭାଇ ଭଉଣୀଙ୍କର ଅକୁଣ୍ଠ ସାଧନା ପ୍ରୟାସରେ 108 କୋଟିରେ 3 କୋଟି ଜପ ଆମେ ପୂର୍ଣ୍ଣ କରିପାରିଥିଲୁ ଏ ଦେଢ଼ ବର୍ଷ କାଳ ଭିତରେ। ଦିନେ 11 ଲକ୍ଷ ଜପ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଆମର ଏ ଅନୁଷ୍ଠାନଟି ବିଶ୍ୱ କଲ୍ୟାଣାର୍ଥେ। ଆଜି 2018 ଆରମ୍ଭ ହେଇ 11 ଲକ୍ଷ, 2019ରେ 1 କୋଟି ପୂର୍ଣ୍ଣ କରିବାକୁ ଆମକୁ 3 ବର୍ଷ ଲାଗିଲା। 2022ରେ ଆମେ ଚାରିଟି ପୂର୍ଣ୍ଣାହୁତି କଲୁ। ଦେବଗିରିରେ କଲୁ, ଆମର ଜେକେପୁର ସ୍ଥିତ ଅମ୍ବିକେଶ୍ୱର ମନ୍ଦିରରେ ଗୋଟେ କରାହେଇଥିଲା, ଗୁପ୍ତେଶ୍ୱରରେ କଲୁ ଆଉ ବାରାଣାସୀରେ କଲୁ। ବାରାଣାସୀରେ ଯେମିତି ଆମେ ପହଞ୍ଚିକି ପୂର୍ଣ୍ଣାହୁତି ଦେଲୁ, 200ରୁ ଉର୍ଦ୍ଧ୍ୱ ଭକ୍ତ ଯାଇଥିଲେ। ସେଥିରେ 100ରୁ ଉର୍ଦ୍ଧ୍ୱ ଦମ୍ପତି ଥିଲେ। ପାଞ୍ଚ ଛଅଟା ରାଜ୍ୟରୁ, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବଙ୍ଗାଲ, ଏଭଳି ଅନେକ ଜାଗାରୁ ସାଧକ ଆସିଥିଲେ। ସେଇ ଯେଉଁ ସ୍ଥାନରେ ଆମେ ଚିନ୍ତନ କରିଥିଲୁ, କରୋନା ସମୟରେ ଏଇ 1 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ପ୍ରଭାବ ଅନେକ ପରିବାର ସାଥିରେ ସୁନ୍ଦର ଭାବରେ ଅନୁସନ୍ଧାନ ହେଇ ତାଙ୍କ ଅନ୍ତରରେ ଗୋଟେ ସୁସ୍ଥିର ଚେତନାକୁ ଜାଗୃତ କରି ଗୋଟେ ସୁନ୍ଦର ଆତ୍ମବିଶ୍ୱାସକୁ ଜାଗୃତ କରିବାରେ ସଫଳ ହେଇଥିଲା। ବହୁତ ଭକ୍ତ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠି ଆମେ ଯେଉଁ ସେଠାରୁ ଯେଉଁ ବାତାବରଣ ଯେଉଁ ପ୍ରକାର ସୃଷ୍ଟି ହେଇଥିଲା, ଆମକୁ ପୁରାପୁରି ସେଠି ମଜି ଯାଇଥିଲୁ। ସେଇ ବିଶ୍ୱକଲ୍ୟାଣ ସାଧନା ସମିତିର ଫାଉଣ୍ଡର ହେଉଛନ୍ତି ଆମର ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ। ତାଙ୍କ ତତ୍ତ୍ୱାବଧାନରେ ଆମେ 11 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲିଖନ, ମନ୍ତ୍ର ଧ୍ୟାନ, ଜପ ଏସବୁ ଯାକ ଷ୍ଟାର୍ଟ କରିଥିଲୁ। କଲା ପରେ ତାହା ସମ୍ପୂର୍ଣ୍ଣ ହୋଇଗଲା ପରେ ତାପରେ 11 ଲକ୍ଷରୁ 1 କୋଟିକୁ, 1 କୋଟିରୁ 108 କୋଟି ପାଇଁ ନିଷ୍ପତ୍ତି ନେଇଥିଲୁ, ସଂକଳ୍ପ ନେଇଥିଲୁ। ସେହି ସଂକଳ୍ପରେ ବର୍ତ୍ତମାନ ସେ 2024 ମସିହାରେ ସେଇଟା ପାଖାପାଖି 3 କୋଟିରୁ ସମ୍ପୂର୍ଣ୍ଣ ହୋଇଗଲା। ଏହି ସମ୍ପୂର୍ଣ୍ଣ ହେବା ଅବସରରେ ଆମେ ମହାମୃତ୍ୟୁଞ୍ଜୟର ଲଘୁ ପୂର୍ଣ୍ଣାହୁତି ପାଇଁ ବାରାଣାସୀ ଯାଇଥିଲୁ। ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ସଂକଳ୍ପରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଦେଶ ବିଦେଶରେ ଜପ ଓ ଧ୍ୟାନର ଭୂମିକା ଅତ୍ୟନ୍ତ ଶ୍ରଦ୍ଧାରେ ତୁଲାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଲକ୍ଷ୍ମୀନାରାୟଣ ଶର୍ମାଙ୍କ ସହ ବାରାଣସୀ ବିପ୍ର ଗୋଷ୍ଠୀ ଅଭିଷେକ ଓ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିଲେ। ତନ୍ମଧ୍ୟରୁ ମହାମୃତ୍ୟୁଞ୍ଜୟ ମନ୍ଦିର ପରିଚାଳକ ପଣ୍ଡିତ ଦୀନାନାଥ ଦୀକ୍ଷିତ, ପଣ୍ଡିତ ବିବେକ ଜୀ ଉପସ୍ଥିତ ଥିଲେ। ସମାଜସେବୀ ଆଲୁ ଶଙ୍କର, ଅର୍ଜୁନ ଯାଦବ, କେ ରାମବାବୁ, ଭେଙ୍କଟେଶ୍ୱର ରାଓ, ଦିଲ୍ଲୀପ ବାବୁ, ହରିକୃଷ୍ଣ ଦୋରା, ବଦ୍ରନାରାୟଣ କୋଟି ବାବୁ, ଏମ୍ ମହେଶ୍ୱର ରାଓ ସମେତ ଆଖପାଖ ଅଞ୍ଚଳର ଅନେକ ଭକ୍ତ ଯୋଗ ଦେଇଛନ୍ତି।